ବିମଳା କିଏ ଏବଂ ପୁରୀରେ କାହିଁକି ମା ବିମଳାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି? ମା ବିମଳାଙ୍କ ମନ୍ଦିର ଶ୍ରୀମନ୍ଦିରର ଦକ୍ଷିଣ ଓ ପଶ୍ଚିମ କୋଣରେ ଏବଂ ବିମଳାଙ୍କ ମନ୍ଦିରର ଉଚ୍ଚତା 60 ଫୁଟ। ଶ୍ରୀ ବିମଳାଙ୍କୁ ଶ୍ରୀମନ୍ଦିରର କ୍ଷେତ୍ରୀଶ୍ୱରୀ ବୋଲି କୁହାଯାଏ। ମା ବିମଳାଙ୍କର ମୂର୍ତ୍ତିଙ୍କର 4 ହାତ ରହିଛି। ଉପର 2 ହାତରେ ଦେବକନ୍ୟା ଓ ନାଗକନ୍ୟାକୁ ଧାରଣ କରିଛନ୍ତି ଏବଂ ତଳ 2 ହାତରେ କୃପାମାଳି ଓ ଅମୃତ କଳସ ଧାରଣ କରିଛନ୍ତି। ମା ବିମଳାଙ୍କ ସିଂହାସନଟି ପଦ୍ମଫୁଲ ସଦୃଶ। ସିଂହାସନର ତଳ ଭାଗରେ ମାଙ୍କର ସହଚରୀ ଅଛନ୍ତି ଛାୟା ଓ ମାୟା ମୂର୍ତ୍ତି ଶୋଭା ପାଉଛନ୍ତି। ମା ବିମଳାଙ୍କ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ମନ୍ଦିର ତୋଳାଯିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା ଲାଗି ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିବା ପାଇଁ ସ୍ୱର୍ଗକୁ ଗଲେ। ସେ ବ୍ରହ୍ମାଙ୍କୁ ଆଣି ମର୍ତ୍ତ୍ୟକୁ ଆସି ଦେଖିବା ବେଳକୁ ସେ ପ୍ରତିଷ୍ଠା କରିଥିବା ମନ୍ଦିର ସ୍ଥାନରେ ଜଣେ ଦେବୀ ଆସ୍ଥାନ ଜମାଇ ରହିଛନ୍ତି। ସେ ହେଉଛନ୍ତି ଶକ୍ତିମୟୀ ମା ବିମଳା। ସେ ସ୍ଥାନଟି ଛାଡ଼ି ପଳାଇବାକୁ ଇନ୍ଦ୍ରଦ୍ୟୁମ୍ନ ମା ବିମଳାଙ୍କୁ ଗୁହାରି କଲେ। ରାଜାଙ୍କ କଥା ଶୁଣି ବିମଳା କହିଲେ, ହେ ରାଜନ୍, ମନ୍ଦିର ଛାଡ଼ିବା ନେଇ ମୁଁ ରାଜି ହେଲେ ମୋର ସର୍ତ୍ତ ଗୋଟିଏ ରହିଛି। ତୁ ତ ଏଠାରେ ଅନେକ ଗୁଡ଼ିଏ ମନ୍ଦିର ତୋଳିଛୁ, ମୋ ପାଇଁ ମଧ୍ୟ ଗୋଟିଏ ମନ୍ଦିର ତୋଳିଦେ, କାରଣ ଆଜି ପର୍ଯ୍ୟନ୍ତ ଏହି ସର୍ତ୍ତରେ ମୁଁ ଜଗି କରି ରହିଛି। ମା ବିମଳାଙ୍କ ଏହି ସର୍ତ୍ତରେ ରାଜା ରାଜି ହୋଇଗଲେ। ଏହାପରେ ମା ବିମଳା ଆଉ ଏକ ସର୍ତ୍ତ ଆରୋପ କଲେ। ସେ କହିଲେ, ତୁ ତିଆରି କରିଥିବା ମନ୍ଦିରରେ ଯେଉଁ ଜଗନ୍ନାଥ ପ୍ରଭୁ ପୂଜା ପାଇବେ ତାଙ୍କ ପାଇଁ ରନ୍ଧନ ପ୍ରସାଦକୁ ମୋତେ ଅର୍ପଣ କରିବୁ। ଏହି ସର୍ତ୍ତରେ ମଧ୍ୟ ରାଜା ରାଜି ହୋଇଗଲେ। ଏହାପରେ ମା ବିମଳାଙ୍କ ପାଇଁ ମଧ୍ୟ ରାଜା ଏକ ମନ୍ଦିର ଗଢ଼ି ଦେଇଥିଲେ। ସର୍ତ୍ତ ଅନୁସାରେ ଶ୍ରୀମନ୍ଦିରରେ ହେଉଥିବା ପ୍ରସାଦକୁ ପ୍ରଥମେ ମା ବିମଳାଙ୍କୁ ଅର୍ପଣ କରାଯାଏ ଏବଂ ମା ବିମଳାଙ୍କ ନିକଟରେ ପ୍ରସାଦ ଲାଗି ହେବା ପରେ ଏହା ମହାପ୍ରସାଦର ମାନ୍ୟତା ପାଏ। ଆଉ ଏକ ଶାସ୍ତ୍ର ମତ ରହିଛି, ଶାମ୍ବ ଏକାଦଶୀ ଦିନ ଜଗତର ନାଥ ଜଗନ୍ନାଥ ଏବଂ ଦେବଦେବ ମହାଦେବ ଲୋକନାଥଙ୍କର ମିଳନ ହୋଇଥାଏ। ଏହାପରେ ହରି ଓ ହର ମହାପ୍ରସାଦ ସେବନ କରି ଆନନ୍ଦ ଲାଭ କରନ୍ତି। ଏହାପରେ କୈଳାସ ପର୍ବତକୁ ଫେରି ଆନନ୍ଦରେ ନାଚ କରନ୍ତି। ଦିନେ ପାର୍ବତୀ ପ୍ରଭୁଙ୍କର ଏପରି ଖୁସିର କାରଣ ପଚାରିଲେ। ଶିବ ସର୍ବବୃତ୍ତାନ୍ତ କହିସାରି ନିଜ କାଣି ଆଙ୍ଗୁଳି କୋଣରେ ଲାଗିଥିବା ହରିକୈବଲ୍ୟ ପାର୍ବତୀକୁ ଦେଇଥିଲେ। ପାର୍ବତୀ କୈବଲ୍ୟ ପାନ କରି ଅତି ଖୁସି ହୋଇଥିଲେ। କୈବଲ୍ୟ ରୂପୀ ଅମୃତ ତାଙ୍କୁ ଏତେ ଭଲ ଲାଗିଲା ଯେ ସେ ମା ପାର୍ବତୀଙ୍କୁ ଶିବଙ୍କୁ କହିଲେ, ଓ ମୋତେ ଏହି ଆଶୀର୍ବାଦ ଦିଅନ୍ତୁ, ମୁଁ କଳିଯୁଗରେ ଅନ୍ୟ କୌଣସି ନୈବେଦ୍ୟ ଗ୍ରହଣ ନ କରି କେବଳ ହରି କୈବଲ୍ୟ ପାନ କରିବି। ଶିବ ତଥାସ୍ତୁ କହି ତୁମର ମନୋବାଞ୍ଛା ପୂର୍ଣ୍ଣ ହେଉ ବୋଲି ପାର୍ବତୀଙ୍କୁ ବର ଦେଲେ। ଫଳରେ ପାର୍ବତୀ କଳିଯୁଗରେ ଶ୍ରୀକ୍ଷେତ୍ରରେ ବିମଳା ନାମରେ ପରିଚିତ ହୋଇ ମହାପ୍ରସାଦ ସେବନ କରୁଛନ୍ତି। ତେଣୁ ଶ୍ରୀମନ୍ଦିରରେ ପୂଜିତ ସମସ୍ତ ଦେବଦେବୀଙ୍କୁ ସ୍ୱତନ୍ତ୍ର ନୈବେଦ୍ୟ ପ୍ରଦାନ କରାଯାଉଥିବା ବେଳେ ବିମଳାଙ୍କୁ ପ୍ରଥମେ ସୁନା ଥାଳିରେ ପ୍ରସାଦ ଅର୍ପଣ କରାଯାଏ। ଏହାକୁ ବିଚାର କଲେ ଶ୍ରୀମନ୍ଦିରରେ ସେଥିପାଇଁ ମା ବିମଳାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ମା ବିମଳାଙ୍କ ମହିମା ଅପାର। ତନ୍ତ୍ର ମତରେ ଏଠି ସତୀଙ୍କର ପାଦ ପଡ଼ିଥିଲା, ତେଣୁ ଏହି ପୀଠକୁ ପାଦପୀଠ ମଧ୍ୟ କୁହାଯାଏ। ରହୁଛି, ନମସ୍କାର।